କିନ୍ତୁ ଯଦି ହାତ ଗଣତି କରିକି ଗୋଟିଏ ଗୋଟିଏ କେସ୍ ମୁଁ 24 ବର୍ଷ ଶାସନ କାଳ ଭିତରେ ଦେଖେଇବି, ହଜାରେ କେସ୍ ଥିବ ଯେଉଁଠି ଲୋକଙ୍କର ହତ୍ୟା ହେଇଛି, ଆଜି ପର୍ଯ୍ୟନ୍ତ ବି ଆସାମୀମାନେ ଧରା ପଡ଼ିନାହାନ୍ତି। କାହିଁକି? ସେଠି ରାଜନୈତିକ ପ୍ରୋତ୍ସାହନ ଦେଇକି ବିଜେଡି ଦଳର ନେତାମାନେ, ଏମଏଲଏ ମାନେ, ଏମପି ମାନେ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ବହୁଚର୍ଚ୍ଚିତ କେସ୍ ତ ଯେତିକି ଅଛି ସେତକ ବି କହିଲେ କମ୍ ହେବ। ମମିତା ମେଠୁ ଆରମ୍ଭ କରି କେଉଁ କେସ୍ରେ କ'ଣ ହେଇଛି, କେଉଁ ରାସ୍ତାରେ ଇନଭେଷ୍ଟିଗେସନକୁ ନେଇଛନ୍ତି, ସେମାନେ ଯଦି ପଚାରିଲେ ଏବେ ମୁହଁକୁ ଘୋଡ଼େଇକି କପଡ଼ାରେ ମୁହଁ ଘୋଡ଼େଇକି ବୁଲିବେ ସେମାନେ। ଜିନିଷ ହେଉଛି ଆଜି ପର୍ଯ୍ୟନ୍ତ ଏଇ 6 ମାସ ଭିତରେ ଯେଉଁ ଯେଉଁ ଜାଗାରେ କୌଣସି ବି କ୍ରାଇମ୍ ହେଇଛି, ତୁରନ୍ତ ସେଠି ଯେଉଁ ଅପରାଧୀଙ୍କୁ ଧରିବାରେ କୌଣସି ଜାଗାରେ ସମସ୍ୟା ହେଇନାହିଁ। ମୁଁ 3 ଦିନ ତଳେ ଯେତେବେଳେ କହିଥିଲି ଯେ ଯେଉଁଦିନ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିଲା, ସେଇଭଳି ମୁଁ ସେଇଦିନ ହିଁ ମୁଁ କହିଥିଲି ଯେ ମୁଁ କହିଲି ପୋଲିସ ତତ୍ପର ଅଛି ଏବଂ ପୋଲିସ ତୁରନ୍ତ ଏ ବାବଦରେ ଯେଉଁମାନେ ଏଥିରେ ଅଭିଯୁକ୍ତ ସେମାନଙ୍କୁ ନିଶ୍ଚିତ ଭାବରେ ଧରିବ। 24 ଘଣ୍ଟା ଭିତରେ ପୋଲିସ ସେମାନଙ୍କୁ ଧରିଲା। ତେଣୁକରି ମୋ କହିବା କଥା, ଇଏ ସବୁ ସତ୍ତ୍ୱେ ଆହୁରି ଯଦି କଥାକୁ ସେମାନେ ତାର ଯେଉଁ ନକାରାତ୍ମକ ଦିଗ ଗୁଡ଼ିକୁ ବସିକି ଆଲୋଚନା କରିବେ, ଏବେ ଜିନିଷ ହେଉଛି ଏଭଳିଆ ଏକ ଦୁର୍ଭାଗ୍ୟଜନକ ଘଟଣାଟିଏ ଘଟିଛି ଏବଂ ଦୋଷୀ ଯେଉଁମାନେ ଅଭିଯୁକ୍ତ ସେମାନେ ଧରା ପଡ଼ିଛନ୍ତି ଏବଂ ଯେଉଁଭଳି ଭାବରେ ଦଣ୍ଡ ବିଧାନ କରାଯିବ, ଯେଉଁଭଳି ତ୍ୱରିତ ଦଣ୍ଡ ବିଧାନ କରାଯିବ, ଯେଉଁଟା ପରିବାର ତାଙ୍କର ଚାହୁଁଛନ୍ତି ସେ କଥା ବି କରାଯିବ। କୌଣସି ପ୍ରକାର ସେଥିରେ ରିଲାକ୍ସେସନ୍ କେଉଁଠି ରହିବ ନାହିଁ ଏବଂ ସେମାନଙ୍କୁ କୌଣସି ପ୍ରକାରେ ଯେଉଁମାନେ ଦିନ ଦ୍ୱିପହରେ ଏଭଳିଆ କାମ କରିବେ, ତାଙ୍କୁ ସେ ଯିଏ ବି କେହି ହୁଅନ୍ତୁ, ତାଙ୍କୁ ଯେଉଁଭଳି ଭାବରେ ଦଣ୍ଡ ବିଧାନ କରାଯିବା ଦରକାର ସେଭଳିଆ ଦଣ୍ଡ ବିଧାନ ଏ ସରକାରରେ ନିଶ୍ଚିତ ଭାବରେ ହେବ। ଏ ବିଶ୍ୱାସ ଓଡ଼ିଶାର ଜନସାଧାରଣଙ୍କର ଅଛି। ତେଣୁକରି ବିଜୁ ଜନତା ଦଳ ନିଜର ରାଜନୈତିକ ରୁଟି ସେକିବାକୁ ଯାହା କହୁଛନ୍ତି, ଯାହା କରୁଛନ୍ତି, ଯାହା ତାଙ୍କ ଅତୀତକୁ ଥରେ ଅନାନ୍ତୁ, ତାପରେ କଥା କହିଲେ ମୁଁ ଭାବୁଛି ଏଇଟା ସୁନ୍ଦର ଦେଖାଯାଆନ୍ତା। ସାର୍ ଗୋଟେ କଥା ହେଉଛି ଫାଷ୍ଟ ଫେଜ୍ର ଯେଉଁ କାମ ଆରମ୍ଭ ହେବ, ସେଥିପାଇଁ ଟେଣ୍ଡର ବି ଆହ୍ୱାନ ହେଉଛି ଏବଂ ତା ସହିତ ଏ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ତାର ଆପ୍ରୁଭାଲର ପ୍ରକ୍ରିୟା ଚାଲିଛି। ବହୁତ ଶୀଘ୍ର ଯେଉଁ ରାମେଶ୍ୱରରୁ ରତନପୁର ପର୍ଯ୍ୟନ୍ତ ଏ ଯେଉଁ ପ୍ରଥମ ପର୍ଯ୍ୟାୟ କୋଷ୍ଟାଲ ହାଇୱେର, ସେ କୋଷ୍ଟାଲ ହାଇୱେରେ ସେ କାମକୁ ଆରମ୍ଭ କରାଯିବ। ପାରାଦୀପ ପାଖରେ ରତନପୁର ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେର ପ୍ରଥମ ପର୍ଯ୍ୟାୟର କାମ ଆରମ୍ଭ ହେବ। ତେଣୁକରି ଯେଉଁଟା ଲୋକ ଭାବୁଥିଲେ ଯେ କୋଷ୍ଟାଲ ହାଇୱେ କରିବେ କି ନ କରିବେ, ଆଜି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସେ କଥାକୁ ନିଶ୍ଚିତ ଭାବରେ କରାଯିବ ବୋଲି ସେ ବାବଦରେ ନିଷ୍ପତ୍ତି ବି ନିଆ ସରିଛି ଏବଂ କେବଳ ଆପ୍ରୁଭାଲର ସ୍ଥିତି ଅଛି। ଆପ୍ରୁଭାଲ ବହୁତ ଶୀଘ୍ର ସରିକି ସେ କାମ ଟେଣ୍ଡର ଭିତରକୁ ଯିବ ଏବଂ ଯେଉଁ ଭଳିଆ ଭାବରେ କୋଷ୍ଟାଲ ହାଇୱେ ହେବାର ଯେଉଁ ପରିକଳ୍ପନା ଥିଲା, କୋଷ୍ଟାଲ ହାଇୱେ ନିଶ୍ଚିତ ଭାବରେ କ୍ରିୟାନ୍ୱୟନ ହେବ। ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର ତାର ଟେଣ୍ଡରିଂ ପ୍ରୋସେସକୁ ଆରମ୍ଭ ହେବ। ପୁରା ତାର ବଜେଟ୍ ଏବେ ସାଙ୍ଗେ ସାଙ୍ଗେ ତ ମୋ ପାଖରେ ନାହିଁ, କିନ୍ତୁ ଆମ ପାଖରେ ଅଛି ଯାହା ଇନଫର୍ମେସନ୍ ଅଛି। କିନ୍ତୁ ତାର ପୁରାପୁରି ଭାବରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ରାମେଶ୍ୱର, ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱରରୁ ଆରମ୍ଭ ହେବ, ପାରାଦୀପ ପାଖ ରତନପୁର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ କରାହେଉଛି।